ଦେଖନ୍ତୁ ବାବୁ ଆଣିଛନ୍ତି ତରଭୁଜ ଅଧେ ଦେଇଥିଲି ଠାକୁରଙ୍କୁ। ଆଉ ପୁଅ ଏଇନା ଆସିଛି, ପୁଅ ମୋର କହୁଛି ତରଭୁଜ କାଟେ, ଆଉ ମୁଁ ତରଭୁଜ କାଟୁଛି। ଦେଖନ୍ତୁ ଏଇଟା କି ଫଳ? ତରଭୁଜ। ମୁଁ ଆଗୁଆ କହିଦେଲି ଆଉ। ଏ ଦେଖନ୍ତୁ ଏମିତି ନାଲି ହେଇଛି, ଦେଖିଲେ? କାଟୁଛି, ତାହେଲେ ଏଇଟା ରଖିଦେଉ, ଏଇଟା କାଟି ଦେଉଛି। ଭଲ ନାହିଁ, ଭଲ ଆଣିଲେ କିନ୍ତୁ ଫାଷ୍ଟ ଆଣିଥିଲେ ଭଲ, ଏତେ ଭଲ ନାହିଁ। ଦେଖ ମୋ ପୁଅ ଆଗ ଚାଖୁଛି, ମୋ କେମିତି ଲାଗୁଛି? ବଢ଼ିଆ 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 ବଢ଼ିଆ। କେମିତି ଲାଗୁଛି? ନାଇଁ ମିଠା ଲାଗୁଛି। ମିଠା ଲାଗୁନି? ନା ନା ମିଠା ଲାଗୁନି। ନାଲି ଦେଖାଯାଉଛି ତ? ମିଠା ଲାଗୁନି। ମିଠା ଲାଗୁନି, ଆଚ୍ଛା ହଉ। ତରଭୁଜଟା ଦେଖିବାକୁ ଉପରେ କେଡ଼େ ସୁନ୍ଦର, କିନ୍ତୁ ଭଲ ନାହିଁ। ଭଲ ପଡ଼ିନାହିଁ। ଏଇଠିକି ବାହାରିଲା। ଏଇ ଖଣ୍ଡକ ରଖିଦେଉଛି ଫ୍ରିଜରେ, ପୁଅ ଖାଇବ 4ଟା ବେଳକୁ। ଲୁଣ ଟିକେ ଦେଇଦେବା, ବିଟ୍ ଲୁଣ। ବିଟ୍ ଲୁଣ ପକେଇଛୁ ଯା। तरबूज खाइया चलो। तरबूज डालिया देखा भल लगुच, पाणिचिया लगुच, केते भल लगे। बीट लुण पकईचु, भल लगुच। Udah kamu pakai dulu ya kan? Alal itu. Itu mau dia. Mau gak? Udah cepat ya buktinya. ଏଇଟା ଫ୍ରିଜରେ ରଖିଦେବା, 4ଟା ବେଳକୁ ଖାଇବ। ଏଇଟା ଫ୍ରିଜରେ ରଖିଦେଉଛି, ଫ୍ରିଜରେ ଖାଇବ। ଗାଈ ଗୁଣ୍ଡରେ ଗାଈ ଖାଇବ। ଲାଲି ପଡ଼ିଲା, ଭଲ ଲାଗିଲାନି। ଚୋପା ତକ ପକେଇ ଦେଇକି ଆସ। ଖାଇଲୁ ଏମିତି ପକଉଛି, ଏଗୁଡ଼ା ଖାଉନୁ ଭଲସେ, ସବୁ ଫୋପାଡ଼ି ଦେଉଛୁ। ଫୋପାଡ଼ି ରଖିଲୁ, ମୁଁ ଖାଇବି। ଆଉ ଫୋପାଡ଼ି ଦେଉଛୁ ସବୁ, ଅଧା ଖାଇକି ଏମିତି ଟିକେ ଟିକେ ଖାଉଛୁ। ଆଉ ତୁ ଏଇଟା ଖାଇଲୁ, ଦେଖିଲୁ କେମିତି ଖାଇଛୁ? ଏମିତି ଖାଆନ୍ତି, ଖାଇ ଶିଖିନି। ଚାଲିଛି ଏଇଟା ନାଇଁ।
ଖାଇଏଟା आगाने से तीन खाई दो नले बहुत खाओ ना पकड़ दो और कबड्डी करते वाले पक्का नहीं होती ଆଜି ଭଲ ମନ୍ଦିରେ ଭଲ ମନ୍ଦିରେ ଭଲ ଇଏ ଡଷ୍ଟବିନରେ ପକେଇଦେବୁ ହାତ ଧୋଇଦେବୁ ଯା ଭଲ ଲାଗୁନି ଭଲ ମିଠା ଲାଗୁନି ପାଣିଚିଆ ଲାଗୁନି ତରଭୁଜ ଖାଉଛି ଆଉ ମୋ ଭିଡ଼ିଓ ଯିଏ ଦେଖୁଛ ଗୋଟିଏ ଲାଇକ୍ କରିବେ ବାପା ଆଣିଥିଲେ ତରଭୁଜ ଭଲ ମିଠା ନାହିଁ ମୁଁ ଥରେ ଆଣିଥିଲି ଭଲ ମିଠା ପଡ଼ିଥିଲା ମୋର ଖାଲି ଖାଇ ଶିଖିନି ଖାଲି ଉପରୁ ଖାଇଦେଇ ପଡ଼ିଦେବି ମୁଁ ଲାଲିଆଟା ଆଣିଥିଲି ଭଲ ଲାଲି ଥିଲା ଖାଇଲା ତରଭୁଜ ଖାଇବା ସରିଲା ପାଣି ଟିକେ ପିଇଦେବା ଲୁଣ ପାଣି